ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଶାର ଏପରି ଜଣେ ବିଦ୍ୱାନ ଜ୍ୟୋତିର୍ବିଜ୍ଞାନୀଙ୍କ ବିଷୟରେ, ଯିଏ ଜ୍ୟୋତିର୍ବିଜ୍ଞାନ ମଧ୍ୟରେ ବହୁଳ ଭାବରେ ବ୍ୟବହୃତ ହେଉଥିବା ବହୁ କୌଶଳ ବା ପ୍ରଯୁକ୍ତି ବିଦ୍ୟାକୁ ବିକଶିତ କରିଥିଲେ ଏବଂ ଯିଏ ପାଇପ୍ ଏବଂ ପାରମ୍ପରିକ ଯନ୍ତ୍ର ସହିତ ପୃଥିବୀରୁ ସୂର୍ଯ୍ୟ ପର୍ଯ୍ୟନ୍ତ ଦୂରତା ମାପିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଠାଣି ସାମନ୍ତ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେମିତି ଆପଣମାନଙ୍କୁ ଆମ ଚ୍ୟାନେଲ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଫ୍ରେଣ୍ଡସ୍, ପଠାଣି ସାମନ୍ତ, ଯାହାଙ୍କ ପ୍ରକୃତ ନାମ ହେଉଛି ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର ସାମନ୍ତ, ସେ 13 ଡିସେମ୍ବର 1835 ମସିହାରେ ପୂର୍ଣ୍ଣିମା ପୁଷ୍ପ କୃଷ୍ଣ ଅଷ୍ଟମୀରେ ଜନ୍ମଗ୍ରହଣ କରିଥିଲେ। ସାମନ୍ତ ଭାରତର ଓଡ଼ିଶା ରାଜ୍ୟର ନୟାଗଡ଼ ଜିଲ୍ଲାର ଚାନ୍ଦପରା ରାଜକୁମାର ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ସେ ସାମନ୍ତ ଶ୍ୟାମାବାନ୍ଧୁ ସିଂ ଏବଂ ବିଷ୍ଣୁମାଲି ଦେବୀଙ୍କ ପୁତ୍ର ଥିଲେ ଏବଂ ସେ ଏକ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ସଂସ୍କୃତ ଅଧ୍ୟୟନ କରିବାକୁ ଯାଇଥିଲେ ଏବଂ ପରେ ପାରମ୍ପରିକ ଭାରତୀୟ ଜ୍ୟୋତିର୍ବିଜ୍ଞାନ ଉପରେ ଅନୁସନ୍ଧାନ କରିଥିଲେ। ସେ ଯୁବାନ କାଳରେ ଦିନସାରା ଛାଇର ଲମ୍ବ ମାପ କରିବା ପାଇଁ ବାଉଁଶ ଏବଂ କାଠ ବ୍ୟବହାର କରି ମାପ ଯନ୍ତ୍ର ତିଆରି କରିଥିଲେ, ଯାହାକୁ ସେ ମାନଯନ୍ତ୍ର ବୋଲି କହିଥିଲେ ଏବଂ ସେ ଏକ ସୂର୍ଯ୍ୟର ସଂରକ୍ଷଣ ବ୍ୟବହାର କରି ସମୟ ମଧ୍ୟ ମାପିଥିଲେ। ଏବଂ ସେ ଜଣେ ଶିକ୍ଷିତ ଜ୍ୟୋତିର୍ବିଜ୍ଞାନୀ ଥିଲେ ଏବଂ 15 ବର୍ଷ ବୟସ ପର୍ଯ୍ୟନ୍ତ ରୟାଲ ଲାଇବ୍ରେରୀରେ ଉପଲବ୍ଧ ପୁସ୍ତକ ପଢ଼ି ଶିଖିଥିଲେ ଏବଂ ତାଙ୍କ ଅନୁସନ୍ଧାନ ଓ ପର୍ଯ୍ୟବେକ୍ଷଣ ଗୁଡ଼ିକ ସିଦ୍ଧାନ୍ତ ଦର୍ପଣ ନାମକ ପୁସ୍ତକରେ ସଂକଳିତ ହୋଇଥିଲା, ଯାହା ଉଭୟ ସଂସ୍କୃତ ଏବଂ ଓଡ଼ିଆ ଲିପିରେ ଲେଖାଯାଇଥିଲା। ଏବଂ ସେ ହେଉଛନ୍ତି ଏକମାତ୍ର ଭାରତୀୟ ଜ୍ୟୋତିର୍ବିଜ୍ଞାନୀ, ଯିଏ ୟୁରୋପୀୟ ଜ୍ୟୋତିର୍ବିଜ୍ଞାନୀଙ୍କ ଠାରୁ ସ୍ୱାଧୀନ ଭାବରେ ଚନ୍ଦ୍ରର ତିନୋଟି ଅନିୟମିତତା ଆବିଷ୍କାର କରିଥିଲେ, ଯାହା ପ୍ରାଚୀନ ଭାରତୀୟ ଜ୍ୟୋତିର୍ବିଜ୍ଞାନୀଙ୍କ ପାଇଁ ଅଜ୍ଞ ଥିଲା। ଏବଂ ଜ୍ୟୋତିର୍ବିଜ୍ଞାନିକ ପର୍ଯ୍ୟବେକ୍ଷଣ ପାଇଁ ପାରମ୍ପରିକ ଯନ୍ତ୍ରର ବ୍ୟବହାର ପାଇଁ ସେ 1893 ମସିହାରେ ମହାମହୋପାଧ୍ୟାୟ ପୁରସ୍କାର ଅର୍ଜନ କରିଥିଲେ। ଏବଂ ସାମନ୍ତ ତାଙ୍କ ଜୀବନ ସାରା ଅନିଦ୍ରା ରୋଗରେ ପୀଡ଼ିତ ହୋଇଥିଲେ ଏବଂ ଜ୍ୱର ଏବଂ ସଂକ୍ରମଣରେ 11 ଜୁନ 1904 ମସିହାରେ ପୂର୍ଣ୍ଣିମା ଆଦିକା ଜ୍ୟେଷ୍ଠ କୃଷ୍ଣ ତ୍ରୟୋଦଶୀରେ ମୃତ୍ୟୁବରଣ କରିଥିଲେ।